5000 କୋଟି 35 କୋଟି କ'ଣ ପୁରା ଲମ୍ବା ପ୍ରୋଜେକ୍ଟ, ଆମେ ସେଟା ବିରୋଧ କରୁଛୁ ମେଟ୍ରୋ ମୁଁ। ଆରେ ଲୋକ ଖାଇବାକୁ ପାଉନାହାନ୍ତି, ଅଣ୍ଟାଏ ପାଣିରେ ବସି ସ୍କୁଲ ଯାଆନ୍ତି, ସେଗୁଡ଼ା କର କାହିଁକି ଭୁବନେଶ୍ୱର କୋଉଠୁ ଆସିବ? ସେ ଦେଶ ବିକି ଲୋନ୍ ନେଇ ଆସିବ କ'ଣ ନା କୋଉଠୁ କ'ଣ ଦେଶ ବିକିବେ ନା ଓଡ଼ିଶାରେ ଖଣି ବିକି ଆଣିବେ? ଖଣି ତ ବିକ୍ରି ଚାଲିଛି, କୋଇଲା ସରିଯିବ, ଅନୁଗୁଳ ବାହାରି କୋଇଲା ସରିଯିବ, ତାପରେ ଆଉ କାହାକୁ ବିକିବେ? କିଡ଼ନୀ ବିକିବେ, ଆମକୁ ବିକୁ ନା? GST ଯେଉଁ ନୀତି କୋଡ଼ିବାର, ଆମ ଖଣି ବିକିରୁ ନା ଆମେ ବି ସବୁ ବିକ୍ରୁଛୁ ନା? ଆମେ ଟୋଲ୍ ଗେଟ୍ରେ 600 ଦେଉଛୁ, 200 ଦେଉଛୁ, 400 ଦେବୁ, ଲୋକଙ୍କଠୁ ସବୁଦିନ ପଇସା ଆଦାୟ ହେଉଛି। କେବଳ ଆଇ ଆଣ୍ଡ ଫେୟାର ଡିପାର୍ଟମେଣ୍ଟ ଅଛି ବୋଲି ପ୍ରଚାର ହେଉଛି, ଆମେ ଲୋକଙ୍କୁ ସାହାଯ୍ୟ କଲୁ, ସେଇଟା ଗୋଳମାଳ ହେଇଛି। ନବନିର୍ମାଣ କୃଷକ ସଂଗଠନ କ'ଣ ଆମ୍ବ ଟାକୁଆ ଅଞ୍ଚଳ ବୁଲି ଦେଖିଥିଲେ ଅନୁଗୁଳ ଜିଲ୍ଲାର? ନବନିର୍ମାଣ ଟାକୁଆ ଶାସନ ଗୋଟେ ବଡ଼ ସଚିବାଳୟ, 10,000 ବୟସ 100 ଖିଆନ୍ତି। ଆମେ ଗୋଟେ ସୀମିତ ଗଣସଂଗଠନ, ଆମ ସୀମିତ ଅଞ୍ଚଳରେ ଆମେ କାମ କରୁଛୁ। ମୁଁ କାଲି ଝାରସୁଡ଼ା ଯାଇଥିଲି, ପର୍ଣ୍ଣକୁଜମ ଯାଇଥିଲି, ଆମେ କାମ ଆରମ୍ଭ କରୁଛୁ। ଆମେ ତାଙ୍କୁ ହଠାତ୍ ରିଲିଫ୍ ଦେଉଛୁ ସରକାର, ଯେଉଁମାନେ ଦରମା ନେଉଛନ୍ତି, ଶାସନ ବ୍ୟବସ୍ଥାରେ ଅଛନ୍ତି, ISA କଲେକ୍ଟର, RDC ସେକ୍ରେଟେରୀ, ତାଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଉଛି, ମନ୍ତ୍ରୀ ଗୋଟେ କାଉନସିଲ ମିନିଷ୍ଟର, ସରକାର ସରକାର ପ୍ରଶାସନ ବୁଝିବେ। ଆମେ ଜନମତ ତିଆରି କରିବୁ, ଆମର ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଲେ, ଆମେ ଭିକ ମାଗି ଚାନ୍ଦା ଦେଇକି 10,000 ଦେଇଥିଲୁ, ଆମେ ସେ କାମ କରିବୁ? ଆମେ ତ ଏମିତି ଅଫିସିଆଲ ଗୋଟେ ସଂଗଠନ ନୁହଁ, ଆମେ କିଏ ଦରମା ଦେଇ ରଖିଛି, କିଏ ଟ୍ରଷ୍ଟ ନୁହଁ, ସେଟା ଶାସୀ ଆନ୍ଦୋଳନ ଲୋକଙ୍କୁ ସଚେତନ ସୃଷ୍ଟି କରିବ, ତେଣୁ ସରକାର ନୈତିକ କାମ ସେ ପାଳନ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।